ସମୁଦ୍ର ଆ ଭିତରେ ଲୀନ ହେବାକୁ ବସୁଛି ଗଞ୍ଜାମ ଜିଲ୍ଲାର ଏକାଧିକ ଗାଁ। ଆମେ ବର୍ତ୍ତମାନ ଅଛୁ ରାମାୟାପାଟଣା ଗାଁରେ, ଆଉ ସେଇ ଗାଁର ଚିତ୍ର ଆପଣ ଦେଖିଲେ ମଧ୍ୟ ଚକିତ ହୋଇଯିବେ। ଆପଣଙ୍କୁ ମୁଁ ସହଯୋଗୀ ଚିତ୍ର ଦେଖାଇବେ ଯେ ଯେଉଁଭଳି ଭାବରେ ପୁରା ସମୁଦ୍ର କେମିତି ପ୍ରତିଦିନ ଯେତେବେଳେ ଲୋକମାନେ ରାତିରେ ଶୋଇଥାନ୍ତି, ରାତି ପାହିଲା ଆସିକି ସକାଳୁ ଏକାଧିକ ଘର ସମୁଦ୍ର ଭିତରକୁ ପ୍ରବେଶ କରିଥିବ, ଅର୍ଥାତ୍ ଯେଉଁ ଭୟଙ୍କର ଲହଡ଼ି ଆସୁଛି ବର୍ତ୍ତମାନ ସମୟରେ ପାଖାପାଖି 30-35 ଘର ମଧ୍ୟ ସମୁଦ୍ର ଭିତରକୁ ପଳାଇ ସାରିଲାଣି। ଅନ୍ୟପଟେ ସରକାର ବାରମ୍ବାର ଆସୁଛନ୍ତି, ବାରମ୍ବାର ଯେଉଁଭଳି ଭାବରେ ସେମାନଙ୍କୁ କହୁଛନ୍ତି ଯେ ଆମେ କିଛି ବ୍ୟବସ୍ଥା କରିବୁ, କିନ୍ତୁ ଆଜି ପର୍ଯ୍ୟନ୍ତ ସମସ୍ୟାର ସମାଧାନ ହୋଇପାରୁନାହିଁ। ସିଧାସଳଖ ଆଲୋଚନା କରିବା, ସେଇ ଗାଁ ଗ୍ରାମବାସୀ ଅଛନ୍ତି ଆମ ସହିତ। ଆପଣ ପୁରା ଚିତ୍ର ଦେଖୁଛନ୍ତି, ଘର କେମିତି ଭୁଶୁଡ଼ି ଯାଉଛି, କେମିତି ଏବେ ମଧ୍ୟ ଲହଡ଼ି ଆସୁଛି, ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଆପଣଙ୍କ ଗାଁରେ ଏମିତି କେତେ ଦିନ ହେଲା ଏବେ ହେଉଛି? ଏ ବର୍ଷ 4 ମାସ ହେଉଛି ସାର୍, ଆଗ ବର୍ଷ 4 ମାସ ଏମିତି ଖାଇକି 4 ମାସ 5 ମାସ ଏମିତି ଘର ପଳାଉଛି। ଏଡ଼େ କିଏ ଏମ୍ଏଲ୍ଟା ଆମର ବ୍ଲକ ଅଫିସରେ କିଏ ଆଇବାକୁ ଆସିନି, ଏଇଟା କହୁଛି ସାର୍। ଏମିତି ଯେଉଁ ସମସ୍ୟା ହେଉଛି ଭାଇ, ଆପଣ ରାତିରେ ଶୋଇଥିବେ, ସକାଳୁ ସକାଳୁ ବଡ଼ ଲହଡ଼ି ଆସୁଥିବ, ସେ ସମୟର କେମିତି ଭୟଙ୍କର ଦୃଶ୍ୟ ଥାଉଛି? ବେଲେ ତ ଭୟ ଲାଗୁ, ଫାଇନ ଫାକର ବାହାରିଛି ନା, ଘର ରହିବାକୁ ଭୟ ଲାଗୁଛି, କୋର୍ଟ ଜାଗା ନାହିଁ ଯିବାର। ଆମର ତ ଏମ୍ଏଲ୍ ଅଛି ବ୍ଲକରେ, ଆସିବାକୁ ଗୋଟେ ଦିନ ହେଲେ ଆସିଲାଣି, ଦେଖିବାକୁ କେମିତି ଅଛି ଗ୍ରାହକ ବୋଲେ ସେମିତି ଚାଲିଛି। ଏବେ କେତେ ଘର ପ୍ରାୟ ଭାଙ୍ଗିଯିବ? ଏବେ ତ ପାଖରେ ଚାଲିଛି, ଘର ପାଖରେ ପଳାଇଛି, ଖାଲି ଗୋଟେ ଘର ପଳାଇଲା, ଆଜି ଗୋଟେ ପଳାଇଛି ଘର, ରାତି ପାହୁ ପାହୁ ଘର ଭାଙ୍ଗି ଭାଙ୍ଗି ଯାଉଛି ଘର ଯାକ। ଆପଣ ଯେଉଁ ଦେଖୁଛନ୍ତି ରାତି ପାହୁ ପାହୁ ଆଜ୍ଞା ଘର ପଳାଉଛି, ରାତି ପାହୁ ପାହୁ ଘର ଭାଙ୍ଗି ଯାଉଛି ଆଜ୍ଞା। କ'ଣ ବେଲେ ଗୋଟେ କଥାଟା, ଏବେ ରାତିରେ ଶୋଉଛନ୍ତି ଆଜ୍ଞା, ଆପଣ ଆମେ ଶୋଉଛନ୍ତୁ ରାତିରେ, ସମୁଦ୍ର ଆଉଛନ୍ତି, ସମୁଦ୍ର ଆଇକି ହେଲେ ଆମ ଘର ନାହିଁ, ଘର ନାହିଁ ବୋଲି ପିଣ୍ଡାରେ ଶୋଇଲେ ମଧ୍ୟ ଗୋଟେ କଥା, ପିଣ୍ଡାରେ ଶୋଇଲେ ମଧ୍ୟ ରାତିରେ ଶୋଇକି ଘର ସବୁ ବାଗି ଯାଉଛି, ଆମେ ସେ ବୟରେ ପିଣ୍ଡାରେ ଶୋଉଛନ୍ତୁ ଜାଣିଲୁ, ସେ ପିଣ୍ଡାରେ ଶୋଇକି ଆମେ ପିଣ୍ଡାରେ ଶୋଇକି କିଏ ସେଇଟା ଆପ୍ଲିକେସନ୍ କିଏ ଦେଉନି ଜାଣିଲୁ, ସେ କଥାରେ ଆମର ବିଡ଼ ନାହିଁ ନା କିଏ ନାହିଁ ନା ଆମର ଦୃଷ୍ଟି ଦେଉନୁ। ଆମେ ଆପଣଙ୍କର ମଧ୍ୟ ଘର ଥିବ କେତେ, ଯେହେତୁ ଆପଣ ବୟସ୍କ ଲୋକ, କେମିତି ଦେଖୁଛନ୍ତି ଆଖି ଆଗରେ ଆପଣଙ୍କ ଘର ଦ୍ୱାର ଭାଙ୍ଗି ଯାଉଛି? ଘର ନାହିଁ, ଆମେ କିସ କରିବୁ, ଆଉ ଏ ଘର ପଳାଇବ, ଘର ଏକା ରହିଛି, ଆଉ 3 ଦିନ 4 ଦିନ ହେଲା ଏମିତି ଏକା ରହିଛି ପଡ଼ିଛି, ଆଉ କିସ କରିବୁ। ନିଶ୍ଚିତ ଭାବେ ଆମେ ଯେମିତି ଆଲୋଚନା କରୁଥିଲେ ଯେ ଯେଉଁଭଳି ଭାବେ ମା କହୁଥିଲେ, ଆମା କହୁଥିଲେ, ଯେମିତି ସବୁ ଲୋକ ଗାଁ ଆସିଛୁ, ଆଉ ପାଣି ପୁରା ଏକା ବହିଛି, ଆସୁଛନ୍ତି ବାବୁ ମାନେ ଆସୁଛନ୍ତି, କିଏ ଆର ଏକା ଆସିଲୁ, ଆଉ କିଏ ଆସୁନା, କିଏ ଆସିନି, ନେତା ମନ୍ତ୍ରୀ କିଏ ଆସିନି। ଯେମିତି ଆମେ ଆଲୋଚନା କରୁଛେ ଯେ ଲୋକ ପ୍ରତିନିଧିମାନେ ମଧ୍ୟ ଆସୁନାହାନ୍ତି, ଯେ ଯେଉଁଭଳି ଭାବରେ ସେମାନେ ପ୍ରତିକ୍ରିୟା ଦେଉଛନ୍ତି ଯେ ଅସନ୍ତୋଷ ଅଛନ୍ତି, ଆପଣ ଦେଖୁଛନ୍ତି ପୁରା ଗାଁର ଚିତ୍ର ଆମେ ଦେଖାଉଛୁ, ସେହି ଗ୍ରାଉଣ୍ଡ ଜିରୋରେ ଅଛୁ, ଯେ ଯେଉଁଭଳି ଭାବରେ ପ୍ରତ୍ୟେକଟି ଗାଁରେ କୋଠାବାଡ଼ି ହେଇଛି, କିନ୍ତୁ ସମୁଦ୍ର ଆ ଭିତରେ ପ୍ରତିଦିନ ଗୋଟିଏ ଦୁଇଟି ତିନୋଟି ଏମିତି ଘର ମଧ୍ୟ ପ୍ରବେଶ କରୁଛି। ଆପଣଙ୍କୁ ଆମେ ଚିତ୍ର ଦେଖାଉଛୁ, ଆଜି ମଧ୍ୟ ସେହି ଭୟଙ୍କର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି, ଯେ କେମିତି ବର୍ତ୍ତମାନ ସମୟରେ ମଧ୍ୟ ଲହଡ଼ି ଆସିକି ବାଡ଼େଇକି ହେଉଛି, ଆଉ ପରବର୍ତ୍ତୀ ସମୟରେ ଏକାଧିକ ଘର ମଧ୍ୟ ଭସେଇ ଦେଲାଣି, ଏବଂ ଆଉ କିଛି ଘର ଅଛି ଯେଉଁଗୁଡ଼ିକ ମଧ୍ୟ ଆସନ୍ତାକାଲି ହୁଏତ ଆଉ ଗୋଟିଏ ଦୁଇ ଦିନ ଭିତରେ ମଧ୍ୟ ଭାସି ଯାଇପାରେ। ତ ସେଠି ସୂଚନାଯୋଗ୍ୟ ଯେ ଯେତେବେଳେ ପ୍ରଶାସନିକ ଅଧିକାରୀ ବା ରାଜଧାନୀ ଭୁବନେଶ୍ୱରରୁ ଆସିକି କିଛି ଦିନ ତଳେ ଦେଖିକି ଯାଇଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ସ୍ଥିତି ଆହୁରି ଭୟଙ୍କର ମଧ୍ୟ ହେଉଛି। ତ ଗୋଟିଏ ପଟେ ସ୍ଥିତି ଦିନକୁ ଦିନ ବିଗିଡ଼ିବାରେ ଲାଗିଛି, ଅନ୍ୟପଟେ ସରକାର ଚେତିବାର ଆବଶ୍ୟକତା ରହିଛି, କାହିଁକିନା ଯଦିଓ ଲୋକମାନଙ୍କୁ ଅନ୍ୟତ୍ର ସେମାନଙ୍କ ଗାଁକୁ ସ୍ଥାନାନ୍ତରଣ କରାଯାଇଛି, କିନ୍ତୁ ନିଜର ଭିଟା ମାଟି ମୋହ ଆଉ ସେଇ ଭିଟା ମାଟିରେ ଯେଉଁ ମୂଲ୍ୟବାନ ଜିନିଷ ରଖୁଛନ୍ତି, ଯେମିତିକି ମତ୍ସ୍ୟଜୀବୀ ସମ୍ପ୍ରଦାୟର ଲୋକ ଯେହେତୁ ଅଛନ୍ତି, ସେମାନେ ଲକ୍ଷ ଲକ୍ଷ ଟଙ୍କାର ଜାଲଠୁ ଆରମ୍ଭ କରିକି ସେମାନେ ଆସବାବପତ୍ର ରଖନ୍ତି, ସବୁ କିଛି ରାତି ସନ୍ଧ୍ୟାବେଳୁ ରଖିଥିବେ, କିନ୍ତୁ ରାତି ପାହିଲା ଆସିକି ସବୁ କିଛି ନଷ୍ଟ ହୋଇଯାଇଥିବ। ତ ନିଶ୍ଚିତ ଭାବ ହୁଏତ ସରକାର ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି, ଯେ ଯେଉଁଭଳି ଭାବରେ ଏଇ ଗାଁଗୁଡ଼ିକୁ ବିଶେଷ ଭାବେ ପ୍ରାଥମିକତା ଦେବାର ଆବଶ୍ୟକତା ରହିଛି,
जमती कि गार्डवेल प्रस्तुति कथा कहिबा बा जे भली भाबरे लोकों को केमती सुरक्षित रखिबा लोकों को केमती सचेतन कराइबा निश्चित भाबे सरकार दृष्टि देले हुए तो रामायपाटना भली किछि गाँ मध्य सुरक्षित रही पारिबो। गंजाम जिला चिकिटरु रामायपाटना गाँव रु कैमरा पर्सन शुभेंदु सहित पीताम्बर नाहा अर्गस न्यूज।